25 ବର୍ଷର ବିଜେଡି ଶାସନରେ ଶ୍ରୀକ୍ଷେତ୍ର ଚରମ ଅବହେଳାର ଶିକାର। ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକରେ ପୁରୀବାସୀ ବର୍ଷିଲେ ଜୋରଦାର। ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଏବଂ ପାନୀୟ ଜଳ କ୍ଷେତ୍ରରେ ଚରମ ଅବ୍ୟବସ୍ଥାର ସୀମା ପାର। ବାରମ୍ବାର ଦାବି ସତ୍ତ୍ୱେ ଆଦୌ ଗୁରୁତ୍ୱ ଦେଇନଥିଲେ ନବୀନ ସରକାର। ବୈଠକର ପ୍ରସଙ୍ଗ ଥିଲା ଚଳିତ ରଥଯାତ୍ରାକୁ କିପରି ଶୃଙ୍ଖଳିତ କରାଯିବ ସେ ନେଇ ଆଲୋଚନା। କିନ୍ତୁ ଏଥିରେ ବିସ୍ଫୋରକ ରୂପ ନେଇଥିଲା ପୂର୍ବ ବିଜେଡି ସରକାରର ପୁରୀ ସହର ପ୍ରତି ଚରମ ଅବହେଳାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଏବଂ ପାନୀୟ ଜଳ ଶୋଚନୀୟ ଅବସ୍ଥାକୁ ନେଇ ବିଜେଡି ସରକାର ଉପରେ ବର୍ଷିଥିଲେ ବରିଷ୍ଠ ସେବାୟତ ଏବଂ ବୁଦ୍ଧିଜୀବୀ। ଗତ ମିଟିଂରେ ଯାହା ଡିସିସନ ଡିସ୍କସନ ହେଇଥିଲା ଆପଣ ସେହି ବିଷୟକୁ ଫଲୋ କରିବା। ମୃତ୍ୟୁ ସଂଖ୍ୟା 21 ସିଡିଏମଙ୍କର ଏଠାରେ ଦେଖା ନାହିଁ ଏବଂ ଯାହା ଯାହା ପରିସ୍ଥିତି ଆପଣ ସେଇଟାକୁ ଗତଥର ଫଲୋ କରନ୍ତୁ। ଆମର ଯେଉଁ ଯେଉଁ ଅସୁବିଧା ଅଛି ସେଗୁଡ଼ିକ ଆପଣ ଦୟାକରି, ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେସ୍, ଆପଣ ଏଇଟାକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ। କାରଣ ଗତ ସରକାର ହଁ କହିକିରି ଠକିକିରି ଯାଇଛି। ଆମେ ଆପଣଙ୍କଠୁ ଆଶା କରୁଛୁ ସେ ସମସ୍ତ ପଦବୀ ଫିଲଅପ୍ ହବ। ଆପଣଙ୍କ ଷ୍ଟେଡିୟମ ପାଖକୁ ଗଲେ ବ୍ୟବହାର ଏତେ ଖରାପ, ଦୀର୍ଘ 5 ବର୍ଷ ହେଲା କେଉଁ ଲୋକ ଦୀର୍ଘ 5 ବର୍ଷ ହେଲା କେଉଁ ଲୋକ ରହେ, ତାକୁ କିଏ ରଖିଛି, କିଏ ରଖିଛି, କାହାର ସ୍ୱାର୍ଥ ଅଛି? ତାହେଲେ ଆପଣଙ୍କର ଯଦି ହଠାତ୍ କିନା ମୁଁ ଯାଇଥିଲି, ମୋର ହେଉଛି କ'ଣ ନାଟିକି ନେଇକିରି ଲିଫ୍ଟ ଆପଣଙ୍କର ଖରାପ ଚାଲୁନି, ଲୋକ ମାନେ ଫିଲ୍ଡ ପଡ଼ୁଛନ୍ତି। ଗତ ଚନ୍ଦନଯାତ୍ରା ବେଳେ ବାଣ ବିସ୍ଫୋରଣ ଘଟି ପ୍ରାୟ 4 ଶିଶୁଙ୍କ ସମେତ 20 ନିରୀହ ଲୋକଙ୍କ ଜୀବନ ଚାଲିଗଲା। ଏହି ଘଟଣା ବିଶ୍ୱସ୍ତରୀୟ ସହର ପୁରୀରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପୋଲ ଖୋଲିଦେଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବର୍ନ ୱାର୍ଡ ନଥିବାରୁ ଚିକିତ୍ସା ଅଭାବରୁ ଛଟପଟ ହୋଇ ମରିଗଲେ ବହୁ ରୋଗୀ। ସେବେଠାରୁ ପୁରୀବାସୀଙ୍କ ମଧ୍ୟରେ କୋହଳୁଥିବା ଅସନ୍ତୋଷ ବୁଧବାର ବୈଠକରେ ବିସ୍ଫୋରକ ରୂପ ନେଇଥିଲା। ତେବେ ନୂଆ ସରକାର ଖୁବ୍ ଶୀଘ୍ର ପୁରୀରେ ବର୍ନ ୱାର୍ଡ ଖୋଲିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି। ରଥଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଥମେ ଅସ୍ଥାୟୀ ଭାବେ ବର୍ନ ୱାର୍ଡ ଖୋଲାଯିବ, ଯାହାର ତଦାରଖ କରିବେ ଜଣେ ଡେପୁଟି ଡାଇରେକ୍ଟର ସ୍ତରୀୟ ଅଧିକାରୀ। ଗୋଟେ ଇନ୍ସିଡେଣ୍ଟ ଯେହେତୁ ହେଇଛି, ନିଶ୍ଚିତ ଭାବରେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଅଛନ୍ତି, ସେ ବି ଗୁରୁତ୍ୱର ସହିତ, ସେ ମତେ ଏବେ ସେୟା କହୁଥିଲେ ଯେ ଗୁରୁତ୍ୱର ସହିତ ଏ ବାବଦରେ ସେ ତାକୁ ଯାହା ଯାହା ଏଠି ପୁରୀ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଯାହା ଯାହା ଆବଶ୍ୟକତା ଅଛି, କାହିଁକିନା ଗୋଟେ ବଡ଼ ତୀର୍ଥସ୍ଥଳୀ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁ ଆଡ଼ୁ ସମଗ୍ର ବିଶ୍ୱରୁ ଲୋକ ଆସୁଛନ୍ତି। ଆପଣମାନେ ଯେଉଁ କଥା କହିଲେ, ଗୋଟେ ଇନ୍ସିଡେଣ୍ଟ ହେଇଛି, ଜଣେ ଅଧିକାରୀଙ୍କ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଆସ୍ଥା ପାଉନାହିଁ, ସେଥିପାଇଁ ମୁଁ ଡାଇରେକ୍ଟର ହେଲ୍ପକୁ ଅନୁରୋଧ କଲି ଯେ ଜଏଣ୍ଟ ଡାଇରେକ୍ଟର ଲେବୁଲର ଜଣେ ଅଫିସର ଏ କଥାଟାକୁ ପୁରା ଲିଡ୍ କରିବେ, ସେ ପ୍ରୋସେସ୍ଟାକୁ ସିଡିଏମ୍ଓ ତାଙ୍କ ସହିତ କାମ କରିବେ। ଆପଣଙ୍କର କନ୍ସର୍ଣ୍ଣକୁ ପୁରା ସମ୍ମାନ ଦିଆଯିବ ଏବଂ ଯେଉଁ କଥା ଆପଣ ଏଠି ଉଠାଇଛନ୍ତି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଏବଂ ରଥଯାତ୍ରା ପାଇଁ ଯାହା ଯାହା ଦରକାର ICU ନେଇକିରି ଆପଣଙ୍କର ଟେମ୍ପରାରୀ ଯେଉଁ ଯେଉଁ ସେଟ୍ କଥା, ମେଡିସିନ କଥା ସବୁ ଉପରେ ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇ ତାକୁ କାର୍ଯ୍ୟକ୍ଷମ କରିବୁ। ସେହିପରି ସହରରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟକୁ ନେଇ ଟାଟା ପାୱାର ଏବଂ ପୂର୍ବ ବିଜେଡି ସରକାରର ନୀତିକୁ ଟାର୍ଗେଟ କରିଥିଲେ ପୁରୀର ବୁଦ୍ଧିଜୀବୀ ଏବଂ ବରିଷ୍ଠ ସେବାୟତ। ଗଣମାଧ୍ୟମ ଜାଣିପାରୁଥିଲା ଏଇ ଜାଗାରେ ସବଷ୍ଟେସନ ଟି ଖରାପ ଅଛି, ଅଧଘଣ୍ଟେ ଅପେକ୍ଷା କରନ୍ତୁ, ଲାଇନ ପଳେଇ ଆସ। ଏବେ ସେ ସୁବିଧା ନାହିଁ, ଫୋନ ଟେକେ ଲୋକ ଏବେ କଞ୍ଜ୍ୟୁମର ନମ୍ବର ଦିଅ, ଆଧାର କାର୍ଡ ଆସୁ, ତାକୁ ଲାଇନ ଦେଇ ଦେବ, ଗୋଟେ ବ୍ୟବସାୟ ଭ୍ରମ ହେଇଗଲାଣି। ଆଉ ବିଦ୍ୟୁତ ପ୍ରତିଦିନ 4 ଘଣ୍ଟା 5 ଘଣ୍ଟା ଯୋଉ ସମୟରେ ସେମାନେ ଚାହିଁଲେ କାଟି ପାରୁଛନ୍ତି, ଲୋକ ହଇରାଣ ହଉଛନ୍ତି। ନମ୍ବର କରିଛନ୍ତି ଯେ ଭୁବନେଶ୍ୱର ପୁରୀ ଆସୁ ନା ଲାଇନ ଆସୁ, ରାତିରେ ଅନ୍ଧାରରେ ସେ ତାର ଖୋଜିବ, ସେ ଯୋଉ ଆପଣ ଯଦି ନ କରିପାରୁଛନ୍ତି, ରାଜ୍ୟ ସରକାର ଅନୁରୋଧ, ଯୋଉ ପୁରୁଣା ଯୋଉ ସଂସ୍ଥା ଥିଲା କାହାକୁ ଆଣନ୍ତୁ, ଟାଟା କମ୍ପାନୀକୁ ଏଠୁ ବିଦାୟ କରନ୍ତୁ। ବାରମ୍ବାର କଲ୍ କରିବା ପରେ ବି ସିଏ ଫୋନଟାକୁ ରିସିଭ୍ କରୁନାହାନ୍ତି, କାଟି ଦେଉଛନ୍ତି। ସାର୍ ଆମେ ଟୁଇଟ୍ କଲା ପରେ ବି, ମୁଁ ଟୁଇଟ୍ କଲି, ସିଏଓଙ୍କୁ ଟୁଇଟ୍ କଲି, ସମୟ କଲା ପରେ ବି ତଥାପି କୌଣସି ରେସ୍ପନ୍ସ ନାହିଁ। ବିଜେଡି ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନିଜର ବଡ଼ ସଫଳତା ଭାବେ ଖୁବ୍ ପ୍ରଚାର କରିଥିଲେ। ପୁରୁଣା ସରକାରରେ ସର୍ବେସର୍ବା ସାଜିଥିବା ଭୈରବ କାର୍ତ୍ତିକେୟ ପାଣ୍ଡିଆ ନିଜକୁ ମହାପ୍ରଭୁଙ୍କର ବଡ଼ ଭକ୍ତ ଦେଖାଇ ପ୍ରତି ଶନିବାର ପୁରୀ ଯାଉଥିଲେ, କିନ୍ତୁ ପୁରୀ ସହରର ମୌଳିକ ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଥିଲେ ନବୀନ ପାଣ୍ଡିଆନ ଯୋଡ଼ି। ପୁରୀବାସୀଙ୍କର ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାଗୁଡ଼ିକ ପ୍ରତି ଅଣଦେଖା କରିଥିଲେ, ଯାହାର ପରିଣାମ ହେଉଛି ପୁରୀବାସୀଙ୍କର ଏହି କ୍ରୋଧର ପରିପ୍ରକାଶ। ଏବେ ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ କିଭଳି ଭାବେ ପୁରୀ ସହରକୁ ଏହି ବିପର୍ଯ୍ୟସ୍ତ ପରିସ୍ଥିତିରୁ ବାହାର କରି ଲୋକଙ୍କ ଭରସା ଜିତିବା। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ ଏବଂ ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
प्लस टू परे कौन करिबु बीएससी नर्सिंग आउ तू एमआरटी तू बीएससी ऑप्टोमेट्री तू कौन करिबु बीएससी इन मेडिकल लैबोरेटरी टेक्नोलॉजी रिया तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कौन पढिबु मु तो बीपीटी पढिबी अच्छा मैं कोठी पढिबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढिबा ओ सभिंकु स्वास्थ्य सेवा जगाई दो जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।